ଶୁଣ ଶୁଣ ମୋହନ ମାଝୀ ଓଡ଼ିଶା ସିଏମ, ହାତ ଯୋଡ଼ି କରୁଅଛୁ ତୁମକୁ ପ୍ରଣାମ। ଧୂପ ଦୀପ ପୁଷ୍ପ ଦେଇ କରୁଛୁ ଜଣାଣ, ଭଲ କାମ କରିଦେଲେ ବଢ଼ିଯାଏ ପୁଣ୍ୟ। ସିଜିମାଳି ନାମେ ଏକ ପାହାଡ଼ ରହିଛି, ରାୟଗଡ଼ା କଳାହାଣ୍ଡି ସଂଯୋଗ କରୁଛି। ବାବା ସାହେବ ଆମ୍ବେଦକର ସମ୍ବିଧାନ ଦେଲେ, ମୋହନ ମାଝୀ ସଂଗ୍ରାମୀକୁ ଜେଲ ପଠାଇଲେ। ସିଜିମାଳି ଏଠି ଭାଇ ବନ୍ଦୀ ଘରେ ଅଛି, 144 ଧାରା ଏବେ ଲାଗିଅଛି। ଶହ ଶହ ପୁଲିସ ବାବୁ ଲାଠି ବନ୍ଧୁକ ଧରି, ସିଜିମାଳି ପାହାଡ଼କୁ ରହିଛନ୍ତି ଘେରି। ରକ୍ଷା କର କହେ ଆଦିବାସୀ, ଥରେ କର୍ଣ୍ଣ ଡେରି ଶୁଣ ଆହେ ମୋହନ ମାଝୀ। ଏବେ ତୁମେ ସିଜିମାଳି ଡାକ ନ ଶୁଣିବ, ଚିରଦିନ ଚିରକାଳ ଇତିହାସ ହେବ। ଆଦିବାସୀ ନାମେ ତୁମେ କଳଙ୍କ ହୋଇବ, ଆଦିବାସୀ ପରମ୍ପରା ସବୁ ଚାଲିଯିବ। ସିଜି ରାଜା ଅଟଇଏ ଆମର ଦେବତା, ଖଣି ଲିଜ୍ ବାତିଲ କର ଶୁଣି ଆମ କଥା। ଟିୟର ଗ୍ୟାସ୍ ପକାଇଲ କଣ୍ଟାମାଳ ଗ୍ରାମେ, ଦୁଧ ଦିଆ ଗାଈ ମଲା ହଠାତ୍ ସେଇ ଥାନେ। ଛୋଟ ଛୋଟ ଛୁଆମାନେ ବେହୋସ ହୋଇଗଲେ, ପୋଲିସ ମାନେ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଅନେକ ଆଦିବାସୀ ମାଙ୍କ ମୁଣ୍ଡ ଫାଟିଗଲା, ହାତ ଗୋଡ଼ ନାକ ଫାଟି ରକ୍ତ ବହିଗଲା। ମେଡିକାଲ ଯିବାକୁ ହେ ନାହିଁ ଅର୍ଥ ବଳ, ଛକ ଛକ ଜାଗା ଦେଖି ପୁଲିସ ଜଗାଇଲ। ଡ୍ରୋନ୍ କ୍ୟାମେରା ଉଡ଼ାଇ ତୁମେ କି ଲାଭ ପାଇଲ, ଆଦିବାସୀ ମାଙ୍କର ଉଲଗ୍ନ ଦେଖିଲ। ଆଦିବାସୀ ମାଙ୍କର ଉଲଗ୍ନ ଦେଖିଲ, ଆଦିବାସୀ ମାଙ୍କର ଉଲଗ୍ନ ଦେଖିଲ। ଇତି ସିଜିମାଳି ପୁରାଣ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ।